ହାଇଦ୍ରାବାଦ ମ୍ୟୁନିସିପାଲ ନିର୍ବାଚନ ପାଇଁ ଭୋଟିଂ ଆରମ୍ଭ ହୋଇଛି। ତେବେ ସକାଳ 7ରୁ ଆରମ୍ଭ ହୋଇଥିବା ମତଦାନ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ 150 କାଉନସିଲର ପଦ ପାଇଁ ମଇଦାନରେ 1122 ପ୍ରାର୍ଥୀ। ସବୁଠୁ ବଡ଼ କଥା ହେଉଛି ମ୍ୟୁନିସିପାଲ ନିର୍ବାଚନ ପାଇଁ ବିଜେପିର ବଡ଼ ତୟାରୀ। ଅମିତ ଶାହା, ଜେପି ନଡ୍ଡା, ସ୍ମୃତି ଇରାନୀ ପରି ହେଭିୱେଟ୍ ପ୍ରଚାରଙ୍କୁ ଓହ୍ଲାଇଥିଲେ। ତେବେ 4 ଡିସେମ୍ବର ଘୋଷଣା ହେବ ନିର୍ବାଚନର ଫଳାଫଳ।